GK Square. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜିକେ ସ୍କୋୟାରରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, 3 ଜଣ ଲୋକ 3ଟି ଆମ୍ବକୁ 3 ମିନିଟରେ ଖାଆନ୍ତି, ତେବେ 50 ଜଣ ଲୋକ 50ଟି ଆମ୍ବକୁ କେତେ ମିନିଟରେ ଖାଇବେ? 3 ଜଣ ଲୋକ 3ଟି ଆମ୍ବକୁ 3 ମିନିଟରେ ଖାଆନ୍ତି, ତେବେ 50 ଜଣ ଲୋକ 50ଟି ଆମ୍ବକୁ କେତେ ମିନିଟରେ ଖାଇବେ? ଉତ୍ତର 3 ମିନିଟ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ଉତ୍ତର ତିମି ମାଛ। ତୃତୀୟ ପ୍ରଶ୍ନ, କିଏ ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ? କିଏ ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ? ଉତ୍ତର ଓଟ ପକ୍ଷୀ। ଚତୁର୍ଥ ପ୍ରଶ୍ନ, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଗଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? ଉତ୍ତର ପଇଡ଼ ଏବଂ ନଡ଼ିଆ। ପଞ୍ଚମ ପ୍ରଶ୍ନ, କେଉଁ ଫଳକୁ ଶ୍ରୀଫଳ ମଧ୍ୟ କୁହାଯାଇଥାଏ? କେଉଁ ଫଳକୁ ଶ୍ରୀଫଳ ମଧ୍ୟ କୁହାଯାଇଥାଏ? ଉତ୍ତର ନଡ଼ିଆ। ଷଷ୍ଠ ପ୍ରଶ୍ନ, ଗୋଟିଏ ରୁମାଲର 4 ଗୋଟି କୋଣ, ସେଥିରୁ ଗୋଟିଏ କୋଣ କଟିଗଲେ ଆଉ କେତୋଟି କୋଣ ରହିବ କୁହ? ଗୋଟିଏ ରୁମାଲର 4 ଗୋଟି କୋଣ, ସେଥିରୁ ଗୋଟିଏ କୋଣ କାଟିଦେଲେ ଆଉ କେତୋଟି କୋଣ ରହିବ କୁହ? ଉତ୍ତର 5ଟି। ସପ୍ତମ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ କିନ୍ତୁ ଖୁବ୍ ଜୋରରେ ଦୌଡ଼ିପାରେ? କେଉଁ ପକ୍ଷୀ ଉଡ଼ିପାରେ ନାହିଁ କିନ୍ତୁ ଖୁବ୍ ଜୋରରେ ଦୌଡ଼ିପାରେ? ଉତ୍ତର ଏମୁ ପକ୍ଷୀ ଓ ଓଟ ପକ୍ଷୀ। ଅଷ୍ଟମ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି? ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଯାଆଁଳା ଶିଶୁ ଜନ୍ମ ହୋଇଥାନ୍ତି? ଉତ୍ତର ନାଇଜେରିଆ। ନବମ ପ୍ରଶ୍ନ, ତାହା କ'ଣ ଯାହାଦ୍ୱାରା ଆମେ ଆମ କାନ୍ଥ ଆରପଟକୁ ଦେଖିପାରୁ? ତାହା କ'ଣ ଯାହାଦ୍ୱାରା ଆମେ ଆମ କାନ୍ଥ ଆରପଟକୁ ଦେଖିପାରୁ? ଉତ୍ତର ଝରକା। ଦଶମ ପ୍ରଶ୍ନ, ଏମିତି ଏକ ଜିନିଷ ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ ଏବଂ ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତାହା କ'ଣ? ଏମିତି ଏକ ଜିନିଷ ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ ଏବଂ ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତାହା କ'ଣ? ଉତ୍ତର କୋକେଇ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।